ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଜି ରିପବ୍ଲିକ୍ ଡେ। ଆଜି ମୁଁ ଆଉ ମୋ ସାଙ୍ଗ ମିଶି ଆମେ ପ୍ଲାନ୍ କରିଥିଲୁ ଯିବୁ ଟିକେ ବିଚ୍ ବୁଲିବା ପାଇଁ। ପିଲାଙ୍କୁ ଧରି ଆମେ ଯାଇଥିଲୁ ନୀଳାଦ୍ରି ବିଚ୍। ଚାଲନ୍ତୁ ଦେଖିବା ନୀଳାଦ୍ରି ବିଚ୍ରେ କ'ଣ କ'ଣ ସବୁ ଦେଖିଲୁ। ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଥିଲା। ସ୍ପେଶିଆଲି ଗେଣ୍ଡୁ ଗଛ ହିଁ ବହୁତ ଥିଲା, ତା ସହିତ ବିଭିନ୍ନ କଲରଫୁଲ୍ ଫୁଲ। ଏଇ ଶୀତ ଦିନେ ହିଁ ବେଶୀ ଫୁଲ ସେଠି ଦେଖିବାକୁ ମିଳେ, କାରଣ ବେଶୀ ଫୁଲ ଏଇ ଶୀତ ଦିନେ ହିଁ ଫୁଟେ। ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ଦେଖନ୍ତୁ, ଗୋଟେ ଶିବଲିଙ୍ଗ କରାହେଇଛି, ସେ ବି ଗଛକୁ ନେଇକି ବହୁତ ବଢ଼ିଆ ଲାଗୁଥିଲା। ଆମେ ସେଇଠି ପହଞ୍ଚିବା ବେଳକୁ ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା। 11ଟାରୁ ଆଜି ରିପବ୍ଲିକ୍ ଡେ ପାଇଁ ବିଭିନ୍ନ କମ୍ପିଟିସନ୍ ସବୁ ସେଠି ହେଉଥିଲା। ଆମେ ଗଲାବେଳକୁ ପିଲାମାନଙ୍କର ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ସେତେବେଳକୁ ଚାଲିଥିଲା। ବହୁତ ସୁନ୍ଦର ଲାଗୁଥିଲା। ଛୋଟ ଛୋଟ ପିଲାମାନେ ଯେଉଁ ଭଳିଆ ଡ୍ୟାନ୍ସ କରୁଥାନ୍ତି, ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ ସମୟ ସେଠି ବସିଗଲୁ। ତାପରେ ଆମେ ସେଇପଟେ ଗଲୁ ବିଚ୍କୁ। ବିଚ୍ରେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ଏତେ ସୁନ୍ଦର ସୁନ୍ଦର ଏବେ ସବୁ କରାହେଇଛି ବିଚ୍ରେ, ଆମେ ଦେଖିନଥିଲୁ। ଦେଖିକି ବହୁତ ଖୁସି ଲାଗିଲା। ପ୍ରତିଟି ଜିନିଷ ପ୍ରାୟ ଅଦରକାରୀ ଜିନିଷକୁ ନେଇକି ହିଁ ହେଇଥିଲା। ବହୁତ ସାରା ଜିନିଷ ଦେଖିଲୁ, ଯେଉଁଟାକି ଅଦରକାରୀ ଜିନିଷ ସବୁକୁ ନେଇକି କରାହେଇଥିଲା, କାରଣ ସେଇ ମାଧ୍ୟମରେ ବି ଗୋଟେ ଲେସନ୍ ଦିଆହେଉଥିଲା ଯେ ଅଦରକାରୀ ଜିନିଷରୁ ବି କେମିତି ସୁନ୍ଦର ସୁନ୍ଦର ସବୁ କିଛି ବନେଇ ହେଉଛି। ଆଉ ସବୁଠି ଠିଆ ହେଇକି ଆମେ ଫଟୋ ଭିଡ଼ିଓ ଉଠେଇଥିଲୁ। ବହୁତ ଭଲ ଲାଗିଲା। ଆମେ ସବୁ ଦେଖି ବି ନଥିଲୁ, ଲୋକାଲ ଲୋକ ହେଇକି ବି ଆମେ ଯାଇନଥିଲୁ। ଇଏ ସବୁ ହେଉଛି ଅଦରକାରୀ ଖେଳନା, ଯେଉଁଗୁଡ଼ାକି ଫୋପଡ଼ା ଦିଆଯାଉଛି। ସେଇ ଜିନିଷକୁ ନେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି କରାହେଇଥିଲା। ସମସ୍ତେ ସେଠି ଠିଆ ହେଇକି ସେଲ୍ଫି ନେଉଥାନ୍ତି। क्या पसंद नहीं आ रहा क्या? ସମସ୍ତେ ନୀଳାଦ୍ରି ବିଚ୍ ପଟକୁ ଆସିକି ଦେଖନ୍ତୁ କେତେ ସୁନ୍ଦର ହେଇଛି, ବିଚ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଫୋନରେ ଭଲ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। Thanks for watching.